ପତିବ୍ରତା ରମଣୀଙ୍କ ମଧ୍ୟରେ କିଛି ସତୀ ରମଣୀ ଅଛନ୍ତି, ସେ ସତୀ କିଏ? ସତୀ ପଦବାଚ୍ୟ କିଏ ହେବେ? ସତ୍ୟା ସୁନେତ୍ୟ ପ୍ରିୟ ଦର୍ଶନା କଲ୍ୟାଣଶିଳା ସୁପତିବ୍ରତା ସୌଭାଗ୍ୟ ଯୁକ୍ତାସୁ ଗୁଣ ନିତ୍ୟାସୁ ଏତାନେ ଗୁଣେ ଦିବ୍ୟାଙ୍ଗନା ଆପଣମାନଙ୍କର ସତୀ ରମଣୀ କିଏ? ସତ୍ୟା ସୁନିତ୍ୟ ପ୍ରିୟ ଦର୍ଶନ ଆସୁ, ସମସ୍ତଙ୍କ ପ୍ରତି ପ୍ରିୟ ଦର୍ଶନ, ଭଲ ଦର୍ଶନ ଥିବ, ଭଲ ବିଚାର ଥିବ, କଲ୍ୟାଣଶିଳା ଆସୁ, ସମସ୍ତଙ୍କ ପାଇଁ କଲ୍ୟାଣକାରୀ ହେଇଥିବ, ସମସ୍ତଙ୍କ କଲ୍ୟାଣ କାମନା କରିବେ, ପତିବ୍ରତା ହୋଇଥିବେ, ସୌଭାଗ୍ୟ ଯୁକ୍ତା ଆସୁ, ସୌଭାଗ୍ୟ ନିଜ ସାଙ୍ଗରେ ଆଣିଥିବେ, ଏତାନି ଗୁଣେ ଦିବ୍ୟାଙ୍ଗନା ଆସୁ, ଏଇସବୁ ଗୁଣ ଯାହା ପାଖରେ ଥିବ ସେ ହେଉଛନ୍ତି ସତୀ ରମଣୀ। ଆପଣ ମାନଙ୍କର ସତୀ ଚନ୍ଦ୍ରିକାରେ ମାଧବ ଚନ୍ଦ୍ର ମିଶ୍ର ଲିଖନୀ ଦେଲେ ସତୀ ରମଣୀ କିଏ? ସଧର୍ମେଣେ ସିନା ସ୍ୱାମୀ ସୁହାଗ ସେହି ଜାୟା ହୁଏ ପୁଣି ଆପଣ ମାନଙ୍କର ସତୀ ଚନ୍ଦ୍ରିକାରେ ମାଧବ ଚନ୍ଦ୍ର ମିଶ୍ର ଲିଖନୀ ଦେଲେ ସଧର୍ମିଣୀ ସିନା ସ୍ୱାମୀ ସୁହାଗ ଦାୟିନୀ, ନିଜର ସହଧର୍ମିଣୀ ସ୍ୱାମୀର ସୁହାଗ ପ୍ରଦାନ କରନ୍ତି, ସେହି ଜାୟା ହୁଏ ପୁଣି ପ୍ରାଣର କାରିଣୀ, ସ୍ୱାମୀର ପ୍ରାଣ ରକ୍ଷା କରନ୍ତି ସତୀ ରମଣୀ। ସତୀ ରମଣୀ ଯାହାର ଶୋକ ସନ୍ତାପ କି କେବେ ଘଟିବ ତାହାର, ତାର କେବେ ଶୋକ ସନ୍ତାପ ଘଟିବ ନାହିଁ, ସତୀ ରମଣୀ ଯାହାର ହୋଇଥିବ। ତେବେ ବ୍ରହ୍ମବୈବର୍ତ୍ତ ପୁରାଣ ମତ ଦେଲେ ସତୀ ରମଣୀ କିଏ? ପୃଥିବ୍ୟାଂ ଜାନେତେରେ ଥାନି ପାଦେ ସୁତାନ୍ୟପି ତେଜଶ୍ଚ ସର୍ବଦେବାନା ମୁନିନାଂ ଚ ସତୀ ସୂର୍ଯ୍ୟ।